ଓଲୁଅ ଫସଲରେ ସାଧାରଣତଃ ତିନୋଟି ପ୍ରକାର ରୋଗ ଦେଖାଯାଏ। ମୂଳସଢ଼ା ରୋଗ ବା କ୍ଲେରୋସିୟମ ରୋଗ, ସାହେବୀ ରୋଗ ବା ମୋଜାଇକ୍ ରୋଗ ଓ ପତ୍ରପୋଡ଼ା ବା ଲିଫ୍ ବ୍ଲାଇଟ୍ ରୋଗ ଦେଖାଯାଏ। ପତ୍ରପୋଡ଼ା ଓ ମୂଳସଢ଼ା ରୋଗ ବିଶେଷ ଭାବରେ ଫିମ୍ପି ଜନିତ ରୋଗ। ପ୍ରଚୁର ଖରା ପରେ ଯଦି କିଛି ଦିନ ଲଗାଣ ବର୍ଷା ହେଇ ରହେ କିମ୍ବା ମେଘୁଆ ପାଗ, ତେବେ ଏ ରୋଗ ଆକ୍ରାନ୍ତ କରିଥାଏ। ତା ଛଡ଼ା ଫାଉଡ଼ା କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଗଛ ମୂଳ ଅଂଶରେ କ୍ଷତ ସୃଷ୍ଟି ହେଲେ ଏ ରୋଗ ଆରମ୍ଭ ହୋଇଥାଏ। ଅବଶ୍ୟ ଏହା ଏକ ବିପଦଜନିତ ରୋଗ ନୁହେଁ, ତଥାପି ନିରାକରଣ ନ କଲେ ଅମଳ ଉପରେ ପ୍ରଭାବ ପକାଇଥାଏ। ଏହାର ପ୍ରତିକାର ପାଇଁ ସମ୍ପୂର୍ଣ୍ଣ ଗଛକୁ ଡାଇଥେନ୍ 45, ମ୍ୟାଙ୍କୋଜେବ୍, କାର୍ବାଣ୍ଡେଜିମ୍କୁ ମିଶ୍ରଣ କରି ପକାଇବା ଦ୍ୱାରା କିମ୍ବା 1 ଲିଟର ପାଣିରେ 4 ଗ୍ରାମ ସାଫକୁ ମିଶ୍ରଣ କରି ଦ୍ରବଣ ଦ୍ୱାରା ପୁରା ଗଛଗୁଡ଼ିକୁ ଗାଧୋଇ ଦେଲେ ରୋଗର ନିରାକରଣ ହୁଏ। ପଚିଥିବା ଅଂଶରେ ବ୍ୟାକ୍ଟେରିଆ ଦ୍ରୁତ ଗତିରେ ଆକ୍ରାନ୍ତ କରିବାର ସମ୍ଭାବନାକୁ ଏଡ଼ାଇବା ପାଇଁ ଦ୍ରବଣ ପ୍ରସ୍ତୁତି ସମୟରେ ଷ୍ଟେପ୍ଟୋସାଇକ୍ଲିନ୍ 0.2 ଗ୍ରାମ ହିସାବରେ ମିଶାଇଲେ ତାହା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ପତ୍ରପୋଡ଼ା ରୋଗ। ଏହାର ଲକ୍ଷଣ ହେଲା ପତ୍ରଟି କଳା ପଡ଼ି ସଢ଼ିବାକୁ ଲାଗେ। ପରେ ଶୁଖିଲା ଦେଖାଯାଇ ପଚି ସଢ଼ି ଟଳି ପଡ଼ିବ। ଏହାର ନିରାକରଣ ପାଇଁ ବ୍ଲାଇଟେକ୍ସ 50 ବା କପର ଅକ୍ସିକ୍ଲୋରାଇଡ୍ ଔଷଧକୁ 1 ଲିଟର ପାଣିରେ 3ରୁ 4 ଗ୍ରାମ ପକାଇ ଦ୍ରବଣକୁ ସିଞ୍ଚନ କରାଗଲେ ଏ ରୋଗରୁ ମୁକ୍ତି ମିଳିଥାଏ। ସାହେବୀ ରୋଗ। ଏହା ଏକ ଭୂତାଣୁଜନିତ ରୋଗ। ଏହି ରୋଗ ଧଳା ମାଛି କିମ୍ବା ଜଉପୋକ ମାଧ୍ୟମରେ ବ୍ୟାପିଥାଏ। ଯଦି ଓଲୁଅ ଗଛରେ ଧଳା ଦାଗ ସହିତ ପତ୍ର ଛୋଟ ହୋଇଯାଏ, ତେବେ ତୁରନ୍ତ ଗଛକୁ ଓପାଡ଼ି ଦେବା ଉଚିତ। କିନ୍ତୁ ଫସଲ କିଆରି ଯଦି ଅଧିକ ଆକ୍ରାନ୍ତ ହୁଏ, ତେବେ 1 ଲିଟର ପାଣିରେ 2 ମିଲିଲିଟର ମନୋକ୍ରୋଟୋଫସ୍ ବା ଏମିଡା କ୍ଲୋରୋପିଡ୍କୁ ବା ଆସିଫେଟ୍ ଇତ୍ୟାଦି ମିଶାଇ ଦ୍ରବଣ କରି ସିଞ୍ଚନ କରିଲେ ରୋଗରୁ ମୁକ୍ତି ମିଳିଥାଏ। ଦହିଆ ପୋକର ଦାଉରୁ ରକ୍ଷା ପାଇଁ ଯେକୌଣସି କୀଟନାଶକ ଔଷଧ ସିଞ୍ଚନର ଦ୍ରବଣରେ ଯଦି ସାମ୍ପୁ, ସର୍ଫ କିମ୍ବା ସାବୁନ ମିଶାଯାଇ ସିଞ୍ଚନ କରାଯାଏ, ତେବେ ଦହିଆ ପୋକର ମହମ ଭଳି ମସୃଣ ଆବରଣ ଫେଣରେ ଧୋଇ ହେଇ ନଷ୍ଟ ହୋଇଯାଏ ଏବଂ ପୋକଟି ବିଷର ପ୍ରତ୍ୟକ୍ଷ ପ୍ରୟୋଗରେ ତୁରନ୍ତ ମରିଯାଏ।